କାର୍ଯ୍ୟସ୍ଥଳ ଚିହ୍ନିତ କରିବା ଆମେ ଯେହେତୁ କାର୍ଯ୍ୟସ୍ଥଳ ପ୍ରସ୍ତୁତ କରିସାରିଲେଣି ଏବେ ଚାଲନ୍ତୁ ଦେଖିବା ଢାଞ୍ଚାର ମଧ୍ୟରେଖା କେମିତି ଅଙ୍କନ କରିବା ଖନନସ୍ଥଳ ଚିହ୍ନିତ କରିବା ଭିତ୍ତିସ୍ଥାପନ କରିବା ଏବଂ ପ୍ରାଚୀର ତିଆରି କରିବାରେ ଏହି ମଧ୍ୟରେଖା ଏକ ମାନକ ରୂପେ ବ୍ୟବହାର ହୁଏ ଏହିପାଠର ଶେଷରେ ଆପଣ ମଧ୍ୟରେଖା ଅଙ୍କନ କରିପାରିବେ ଖନନ ସ୍ଥଳ ଚିହ୍ନିତ କରିପାରିବେ ଆମନକ୍ସାରେ ଢାଞ୍ଚାର ମଧ୍ୟରେଖାର ଦୈର୍ଘ୍ୟ ଶହେ ନବେ ସେଣ୍ଟିମିଟର ଓ ପ୍ରସ୍ତ ଶହେ ସେଣ୍ଟିମିଟର ଖନନ ସ୍ଥଳର ପ୍ରସ୍ତ ପଚାଶ ସେଣ୍ଟିମିଟର ଅର୍ଥାତ୍ ମଧ୍ୟରେଖାର ପ୍ରତିପାର୍ଶ୍ଵର ଚଉଡ଼ା ପଚିଶ ସେଣ୍ଟିମିଟର ହେବ ଏବେ ଆମେ ଏହିସବୁ କଥା ମନେ ରଖି ଆଗକୁ ବଢ଼ିବା ଏବେ ଆସନ୍ତୁ ଦେଖିବା କାର୍ଯ୍ୟସ୍ଥଳ ଚିହ୍ନିତ କରିବା ପାଇଁ କେଉଁ ଉପକରଣ ଓ ସାମଗ୍ରୀ ସବୁ ଦରକାର ଦରକାରୀ ଉପକରଣ ସବୁ ହାତୁଡ଼ି ମାପଫିତା ଚକ୍ଖଡ଼ି ଦରକାରୀ ସାମଗ୍ରୀ ଚକ୍ ଗୁଣ୍ଡ ଖୁଣ୍ଟି ସୁତୁଲି ଏବେ ଆସନ୍ତୁ ମଧ୍ୟରେଖା ଚିହ୍ନିତ କରିବା ପାଇଁ ସୋପାନଗୁଡ଼ିକ ଦେଖିବା ପ୍ରଥମେ କାର୍ଯ୍ୟସ୍ଥଳ ସଫେଇ ସମୟରେ ପାଞ୍ଚଶହ ସେଣ୍ଟିମିଟର ବାଇ ତିନିଶହ ସେଣ୍ଟିମିଟର କ୍ଷେତ୍ରକୁ ଚିହ୍ନିତ କରି ଆମେ ଚାରୋଟି ଖୁଣ୍ଟି ଚାରିକୋଣରେ ପୋତିଥିଲେ ଏବେ ଆମେ ମଧ୍ୟରେଖା ଚିହ୍ନିତ କରିବା ସର୍ବପ୍ରଥମେ ଆମେ ଘର ସହ ସମାନ୍ତରାଳ ରେଖା ଟାଣିବା ସେଥିପାଇଁ ଆମେ ସୂତାର ଗୋଟିଏ ମୁଣ୍ଡ ଘରର ପଛକୋଣରେ ବାନ୍ଧିବା ସୂତାକୁ ଧରି ଘରର ଲମ୍ବ ଦିଗରେ ଏକ ସୁବିଧାଜନକ ଜାଗାରେ ଗୋଟେ ଖୁଣ୍ଟି ପୋତିବା ଓ ସୁତୁଲିର ଅନ୍ୟପଟକୁ ସେଥିରେ ବାନ୍ଧିବା ଏବେ ଆମେ ମଧ୍ୟରେଖାକୁ ମାପିବା ଏବଂ ଚିହ୍ନିତ କରିବା ପ୍ରଥମ ଖୁଣ୍ଟିର ବାହାର ପଟକୁ ତିରିଶ ସେଣ୍ଟିମିଟର ଛାଡ଼ି ଆଉ ଏକ ଖୁଣ୍ଟି ପୋତନ୍ତୁ ଏବଂ ସୁନିଶ୍ଚିତ କରନ୍ତୁ ଯେପରିକି ଖୁଣ୍ଟିଗୁଡ଼ିକ ଗୋଟିଏ ରେଖାରେ ରହନ୍ତି ଏବେ ଏହି ଖୁଣ୍ଟିକୁ ସାମ୍ନା ଖୁଣ୍ଟି ସହ ଗୋଟିଏ ସୁତୁଲିରେ ବାନ୍ଧନ୍ତୁ ବର୍ତ୍ତମାନ ଦୁଇଟିଯାକ ସୁତୁଲି ସମକୋଣରେ ଅଛନ୍ତି ବୋଲି ଆମେ ସୁନିଶ୍ଚିତ କରିବା ସୁତୁଲିର ମଧ୍ୟ ଛେଦବିନ୍ଦୁରୁ ଦ୍ୱିତୀୟ ଖୁଣ୍ଟି ଦିଗରେ ନବେ ସେଣ୍ଟିମିଟର୍ର ଦୂରତା ମାପି ଚିହ୍ନ ଦିଅନ୍ତୁ ସେହିପରି ଭାବରେ ତୃତୀୟ ଖୁଣ୍ଟି ଦିଗରେ ଶହେ କୋଡ଼ିଏ ସେଣ୍ଟିମିଟର୍ର ଦୂରତା ମାପି ଚିହ୍ନ ଦିଅନ୍ତୁ ଏବେ ଏହି ଦୁଇ ଚିହ୍ନ ମଧ୍ୟରେ ଦୂରତା ମାପନ୍ତୁ ତାପରେ পরখি যে দুই চিহ্ন দূরতা শহে পচাশ সেটিমিটর অদি দুই চিহ্ন মধ্যে দূরতা শহে পচাশ সেটিমিটর না তে আমি তৃতীয় খুঁটি এপরি জায়গায় রখি যেমি এই দূরতা শহেপচাশ সেটিমিটর হব ବର୍ତ୍ତମାନ ଦୁଇ ସୁତୁଲି ସମକୋଣରେ ରଖିଲେ ସୁତୁଲିର ମଧ୍ୟେଦବିନ୍ଦୁରୁ ଲମ୍ବ ଦିଗରେ ଶହେ ନବେ ସେଣ୍ଟିମିଟରର ଦୂରତାର ମାପ ନିଅନ୍ତୁ ଓ ଚିହ୍ନ ଦିଅନ୍ତୁ ସୁତୁଲିର ମଧ୍ୟେଦବିନ୍ଦୁରୁ ପ୍ରସ୍ତୁତରେ ଶହେ ସେଣ୍ଟିମିଟର ଦୂରତାର ମାପ ନିଅନ୍ତୁ ଓ ଚିହ୍ନ ଦିଅନ୍ତୁ ଏବେ ଆମେ ଚତୁର୍ଥ କୋଣ ଖୋଜିବା ସେଥିପାଇଁ ଶହେ ସେଣ୍ଟିମିଟର ଚିହ୍ନରୁ ଶହେ ନବେ ସେଣ୍ଟିମିଟରର ଗୋଟେ ଚାପ ନିଅନ୍ତୁ ସେହିପରି ଶହେ ନବେ ସେଣ୍ଟିମିଟର ଚିହ୍ନରୁ ଶହେ ସେଣ୍ଟିମିଟରର ଗୋଟେ ଚାପ ନିଅନ୍ତୁ ଏହି ଚାପ ଦ୍ୱୟର ମିଳନ ବିନ୍ଦୁରେ ଏକ ଚିହ୍ନ ଦିଅନ୍ତୁ ରେଖାମାନଙ୍କୁ ସୁତୁଲି ଏବଂ ଚକ୍ ଗୁଣ୍ଡ ଦେଇ ଚିହ୍ନ ଦିଅନ୍ତୁ ଏହିପରି ଭାବରେ ଆମର ଶହେ ନବେ ସେଣ୍ଟିମିଟର ଦୈର୍ଘ୍ୟ ଓ ଶହେ ସେଣ୍ଟିମିଟର ପ୍ରସ୍ତ ବିଶିଷ୍ଟ ଏକ ଆୟତ୍ କ୍ଷେତ୍ର ମିଳିବ ବର୍ତ୍ତମାନ ଆପଣ ମଧ୍ୟରେଖା ଚିହ୍ନିତ କଲେ ଏବେ ଆସନ୍ତୁ ଖନନ କ୍ଷେତ୍ର ଚିହ୍ନିତ କରିବା ପାଇଁ ଆଗକୁ ବଢ଼ିବା ମଧ୍ୟରେଖାକୁ ମାନକ ନେଇ ଦୁଇ ପଟରେ ପଚିଶ ସେଣ୍ଟିମିଟରର ମାପ ନିଅନ୍ତୁ ଏବଂ ଚିହ୍ନ ଦିଅନ୍ତୁ ଏହି ପ୍ରକ୍ରିୟାକୁ ଆୟତନ କ୍ଷେତ୍ରର ସବୁ ପାର୍ଶ୍ୱରେ ପୁନରାବୃତ୍ତି କରନ୍ତୁ ଏବେ ଯେଉଁ ବିନ୍ଦୁ ସମୟକୁ ରେଖା ଖୋଜିବା ପାଇଁ ଉପଯୋଗ କରିଥିଲେ ସେମାନଙ୍କୁ ଯୋଡ଼ି ଦିଅନ୍ତୁ ଫଳରେ ଆମର ଖନନ କ୍ଷେତ୍ର ଚିହ୍ନିତ ହୋଇଗଲା ଏଥିସହିତ ଆଜିର ଅଧିବେଶନ ଶେଷ ହେଲା ଏହିପାଠରୁ ଆମେ ଶିଖିଲେ କେମିତି ଘର ସହିତ ସମାନ୍ତରଳ ରେଖା ଅଙ୍କନ କରିବା ମଧ୍ୟରେଖା ମାପିବା ଓ ଚିହ୍ନିତ କରିବା ଖନନ କ୍ଷେତ୍ର ମାପିବା ଓ ଚିହ୍ନିତ କରିବା আগামী পাঠরে আমি ভূগৃহ কেমিতি চিহ্নিত করিবা ও ভিত্তিভূমি কেমিতি খনন করিবা শিখবা